ଗୋଟେ ପୁରୁଣା ଆଲବମ୍ ଗୀତ ଥିଲା, ମନକୁ ତତେ ଚୋରେଇ ନେଲି ତେତେ ବି ଚୋରେଇ ନେବି। ନା ମନକୁ ଯେବେ ତମେ ନେଇଗଲ ତାକୁ ଚୋରେଇବା କଣ ଦରକାର? ତମେ ଡାକିଲେ ସେ ପଳେଇବ। ମନକୁ ଚୋରେଇ ନେଲି ତେତେ ଚୋରେଇ ନେବି। ଚୋରି କରିବା କିଛି ଦରକାର ନାହିଁ ଭାଇ। ଗୀତ ବାହାର କରୁଛ ଟିକେ ଢଙ୍ଗରେ ବାହାର କର। ମନକୁ ଚୋରେଇ ନବ, ମନ ତା ଦେହରେ ତମେ ତାକୁ ଭଲ ପାଇ ତମେ ନେଇଗଲ, ତାକୁ ଚୋରି କରିବା କଣ ଦରକାର? ତମେ ଡାକିଲେ ସେ ପଳେଇବ ସମସ୍ତଙ୍କ ସାମ୍ନାରେ। ଗୀତ ବାହାର କରିବା କଥା ଡାକି ନେଇଯିବେ, ମନକୁ ତତେ ଚୋରେଇ ନେଲି ତେତେ ବି ଚୋରେଇ ନେଇଯିବି। ତାପରେ କଣ, ଦେଖୁତା ସପନ, ଏମିତି କଣ ଗୀତ ଅଛି। ସେ ସପନ କାହିଁ ଦେଖିବ, ସେ ପାଗଳା। କଣ କହିବ, ଏମିତି ଗୀତ ବାହାର କରୁଛନ୍ତି ମାନେ ତମେ ହସି ହସି ହବ। ପୁରୁଣା କାଳେ ଯାହା ଆମକୁ ପଢେଇଛନ୍ତି ଆମେ ସେଇଆ ପଢିଛୁ, ଏବେ ବି ପଢେଇଛନ୍ତି କଣ କରୁଛନ୍ତି ଭଗବାନ ଜାଣନ୍ତି। ତମକୁ କେମିତି ଲାଗୁଛି ଏ ଗୀତ? ମନକୁ ତତେ ଚୋରେଇ କରିବି, ଚୋରି କରିବି, କି ଗୀତ, ଛାଡ଼।